Hello? Hindi ka na? Bal, titig. Tara. Bal. Ito ka na, ito ka na. Hala, out there, sound good. Ready, audio. Sound! ଫ୍ରେଣ୍ଡସ୍ ଫାଇନାଲି ବହୁତ ସାରା ପରିଶ୍ରମ ହେଇଛି ଖରାରେ ବର୍ଷାରେ ଆଉ ଇଏ ଯୋଉ ସନ୍ଧ୍ୟା ସମୟରେ ଆଜିର ମୌସୁମୀ ଆଉ ଆପଣମାନେ ରେଜଲ୍ଟ ନିଶ୍ଚୟ ଦେବେ। କାଲି ସକାଳ 6ରେ ରିଲିଜ ହେବାକୁ ଯାଉଛି ଅରମାନ ମ୍ୟୁଜିକରେ ଏଇ ସୁନ୍ଦର ଗୀତଟି ମେଘରେ ମେଘ ଦେଖିବାକୁ ready।